ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ଆଜି ମୁଁ ଏ ଭିଡ଼ିଓରେ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ହିସାବରେ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 28/8/2026, ଶୁକ୍ରବାର। ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରଥମ ପିରିୟଡ଼, ଅଷ୍ଟମ ଶ୍ରେଣୀ। ବିଷୟ ସାହିତ୍ୟ। ପ୍ରସଙ୍ଗ ପାଞ୍ଚ ବନ୍ଧୁ। ଶିକ୍ଷଣ ଫଳାଫଳ: ପିଲାମାନେ ଏକତାର ବଳ ବିଷୟରେ ବୁଝିବେ। ଟିଏଲ୍ଏମ୍ ଚିତ୍ର। ଅଦିତିରେ ପାରାମାନେ ଜାଲରେ ପଡ଼ିଗଲେ କିପରି ରକ୍ଷା ପାଇପାରିବେ, ପିଲାମାନେ କହିବେ। ବୋଧରେ ଗପଟିକୁ ପଢ଼ି ଶୁଣାଇବି। ଅଭ୍ୟାସରେ ଗପର ମୁଖ୍ୟ ଚରିତ୍ର ଗୁଡ଼ିକର ନାମ ଲେଖିବେ। ପ୍ରୟୋଗରେ ଏହି କାହାଣୀରୁ ମିଳୁଥିବା ମୁଖ୍ୟ ଶିକ୍ଷାକୁ ଲେଖିବେ। ପ୍ରସାରରେ ଘରେ ଏହି ଗପଟିକୁ ପଢ଼ି ଶୁଣାଇବ। 2 ନମ୍ବର ପିରିୟଡ଼, ସପ୍ତମ ଶ୍ରେଣୀ। ବିଷୟ ଇଂଲିଶ। ପ୍ରସଙ୍ଗ ୱିଟ୍ ଆଣ୍ଡ ହ୍ୟୁମର। ଶିକ୍ଷଣ ଫଳାଫଳ: Student will read the topic. TLM picture. ଅଦିତିରେ I will ask the name of two animals. ବୋଧରେ I will read the topic aloud. ଅଭ୍ୟାସରେ Student will read along with me. ପ୍ରୟୋଗରେ They will write down hard words from the topic. ପ୍ରସାରରେ Read the topic at home. 3 number period, ଷଷ୍ଠ ଶ୍ରେଣୀ। ବିଷୟ ବିଜ୍ଞାନ। ପ୍ରସଙ୍ଗ ସୁଷମ ଖାଦ୍ୟ ସୁସ୍ଥ ଶରୀରର ଉପାୟ। ଶିକ୍ଷଣ ଫଳାଫଳ: ପିଲାମାନେ ବିଭିନ୍ନ ଭିଟାମିନ୍ ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ ଚିତ୍ର। ଅଦିତିରେ ଆଖି ଖରାପ ହେଲେ କେଉଁ ପ୍ରକାରର ଫଳ ଓ ପନିପରିବା ଖାଇବାକୁ କୁହାଯାଏ? ବୋଧରେ ଭିଟାମିନ୍ ଓ ଧାତୁସାର ଆମ ଶରୀରକୁ ରୋଗରୁ ରକ୍ଷା କରନ୍ତି ବୋଲି ବୁଝାଇବି। ଅଭ୍ୟାସରେ ପୋଷକ ଉପାଦାନର ତାଲିକା ପ୍ରସ୍ତୁତ କରିବେ। ପ୍ରୟୋଗରେ ସାରଣୀଟିକୁ ପୂରଣ କରିବେ। ପ୍ରସାରରେ ପନିପରିବାର ନାମ ଲେଖି ଆଣିବ। 4 ନମ୍ବର ପିରିୟଡ଼, ସପ୍ତମ ଶ୍ରେଣୀ। ବିଷୟ କଳା କୃତି। ଚିତ୍ର ଅଙ୍କନ କରିବେ। 5 ନମ୍ବର ପିରିୟଡ଼, ଷଷ୍ଠ ଶ୍ରେଣୀ। ବିଷୟ ସାମାଜିକ ବିଜ୍ଞାନ। ପ୍ରସଙ୍ଗ ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ଶିକ୍ଷଣ ଫଳାଫଳ: ଅକ୍ଷାଂଶ ଦ୍ରାଘିମା ବିଷୟରେ ଧାରଣା ପାଇବେ। ଟିଏଲ୍ଏମ୍ ଗ୍ଲୋବ୍। ଅଦିତିରେ ପୃଥିବୀର କେଉଁ ଅଞ୍ଚଳରେ ଅତ୍ୟଧିକ ଗରମ ହୋଇଥାଏ? ବୋଧରେ ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ଧାରଣା ଦେବି। ଅଭ୍ୟାସରେ ଚିତ୍ର 1.3କୁ ଦେଖି ଦଳଗତ ଭାବେ ଆଲୋଚନା କରିବେ। ପ୍ରୟୋଗରେ ଅକ୍ଷାଂଶ ବୃଦ୍ଧି ହେଲେ ତାପମାତ୍ରା କଣ ହୋଇଥାଏ? ପ୍ରସାରରେ ଚିତ୍ର 1.3କୁ ଆଙ୍କ। 6 ଓ 7 ନମ୍ବର ପିରିୟଡ଼, ଅଷ୍ଟମ ଶ୍ରେଣୀ। ବିଷୟ କୌଶଳ ବୋଧ। ପ୍ରସଙ୍ଗ ପାଳିତ ପ୍ରାଣୀଙ୍କ ଯତ୍ନ ଓ ଖାଦ୍ୟ। ଶିକ୍ଷଣ ଫଳାଫଳ: ପିଲାମାନେ ଫାର୍ମରେ ପାଳିତ ପ୍ରାଣୀଙ୍କ ଖାଦ୍ୟ ପାନୀୟ, ଆଶ୍ରୟସ୍ଥଳ, ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଜାଣିବେ। ଟିଏଲ୍ଏମ୍ ଚିତ୍ର। ଅଦିତିରେ ଘରେ ବା ନିକଟରେ ଥିବା ଗୋଶାଳା, ଫାର୍ମରେ ପ୍ରାଣୀମାନଙ୍କୁ କିପରି ଖାଇବାକୁ ଓ ପାଣି ଦିଆଯାଏ, ପିଲାମାନେ କହିବେ। ବୋଧରେ ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ, ନିୟମିତ ସଫାସୁତୁରା, ଟୀକାକରଣ ବିଷୟରେ ବୁଝାଇବି। ଅଭ୍ୟାସରେ ପୃଷ୍ଠା 37ର ପ୍ରଶ୍ନର ଉତ୍ତର ଲେଖିବେ। ପ୍ରୟୋଗରେ ପାଳିତ ପ୍ରାଣୀଙ୍କ ଠାରୁ ମିଳୁଥିବା ଉପକାର ବିଷୟରେ ଲେଖ। ପ୍ରସାରରେ ଗୋଟିଏ ଗାଈର ଚିତ୍ରଟିଏ ଆଙ୍କ। ଏଇଟା ଥିଲା ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମର ଲେସନ୍ ପ୍ଲାନ୍। ଯଦି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ ଭିଡ଼ିଓଟା, ତେବେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।